ସମ୍ମାନନୀୟ ସଭାପତି ମହୋଦୟ ବିଜ୍ଞ ବିଚାରକ ମଣ୍ଡଳୀ ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ଆଦରର ପ୍ରତିଯୋଗୀ ଗଣ ଆଜି ଆମେ ସମସ୍ତେ ଏହି ପବିତ୍ର ତ୍ରିରଙ୍ଗା ପତାକା ତଳେ ଉପସ୍ଥିତ ହୋଇଛେ ଭାରତର ଚଉସ୍ତରି ତମ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ ଗଣତନ୍ତ୍ର ଦିବସ ପ୍ରତ୍ୟେକ ଭାରତୀୟ ପାଇଁ କେବଳ ଏକ ପର୍ବ ନୁହେଁ ଏହା ଏକ ଅଭିମାନ ଅଟେ ଏକ ଗୌରବ ଅଟେ ଭାରତକୁ ପନ୍ଦର ଅଗଷ୍ଟ ଉଣେଇଶହ ସତଚାଳିଶରେ ସ୍ୱାଧୀନତା ମିଳିଥିଲା କିନ୍ତୁ ସେହି ସ୍ୱାଧୀନତାକୁ ଆକାର ମିଳିଲା ଛବିଶ ଜାନୁଆରୀ ଉଣେଇଶହ ପଚାଶରେ କାରଣ ସେଦିନ ଆମର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ଲାଗୁ ହୋଇଥିଲା ଏବଂ ଭାରତ ଏକ ସାଧାରଣତନ୍ତ୍ର ଦେଶ ରୂପେ ପରିଚିତ ହୋଇଥିଲା ଦେଶ ସ୍ୱାଧୀନ ହେବା ପରେ ଦେଶକୁ ସଠିକ୍ ମାର୍ଗରେ ଚଳାଇବା ପାଇଁ ଏକ ସମ୍ବିଧାନର ଆବଶ୍ୟକତା ଅନୁଭବ କରାଗଲା ଆମ ଦେଶ ପାଇଁ ଏକ ବିସ୍ତୃତ ସଶକ୍ତ ଓ ଉପଯୋଗୀ ସମ୍ବିଧାନ ତିଆରି କରିବା ପାଇଁ আম দেশর দূরদ্রষ্টা জননাক মানে লাগি পড়লে এখন সমান প্রণয়ন সভা গঠন করা ডক্টর রাজেন্দ্র প্রসাদ জে বি কৃপাণী ডক্টর ভীমরাও আবেদকর এবং আহরি অনেক মহান ব্যক্তি মানে দিনরাতি এক আম্বিধানক নির্মাণ মুখ্য ভূমিকা গ্রহণ করে ডর ভীমরাও আবেদকর সে প্রায় ষাঠিটি দেশ সম্বিধানকে বিস্তৃত অধ্যয়ন করে এবং ভারতপ্রাই উপযোগী নিয়ম কানুন ଆମ ସମ୍ବିଧାନରେ ସାମିଲ କରିଥିଲେ ତାଙ୍କର ଏହି ମହାନ କାମ ପାଇଁ ତାଙ୍କୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ ଏବଂ ଯେତେ ଦିନ ଯାଏଁ ଭାରତ ମାଟି ଅଛି ସେତେ ଦିନ ଯାଏଁ ତାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଶେଷରେ ଦୀର୍ଘ ଦୁଇ ବର୍ଷ ଏଗାର ମାସ ଓ ଅଠର ଦିନର ଅକ୍ଲାନ୍ତ ଚେଷ୍ଟା ଓ ପରିଶ୍ରମର ଫଳସ୍ୱରୂପ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା ଉଣେଇଶହ ପଚାଶ ମସିହା ଠିକ୍ ଆଜିର ଦିନରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା সেই দিনকে মনে পকাইবা প্রত বর্ষ পরী এ বর্ষ আমি এই ত্রিরঙ্গা পতাকা তলে রুণ্ড হয়েছে। এবং আমার চৌস্তরিতম গণতন্ত্র দিবস পাাল করছে তেমনি আমি পুথরে বিশ্বগু বছিব, বসব সেই আমি নিষ্ঠার সহকারে কাজ করা পড়ব কারণ কেবল সীমায় পহরা দেওয়া সিপাহী দেশপ্রেম কলে এবং সহি দেশ আগকু মধ্য না সুনিশ্চিত করা পড়ব যে ଆମେ ଯିଏ ଯେଉଁ କ୍ଷେତ୍ରରେ ମଧ୍ୟ କାମ କରୁଛେ ତାକୁ ଶ୍ରଦ୍ଧା ଓ ସଚୋଟତାର ସହିତ କରିବା ସାମ୍ପ୍ରତିକ ଓ ଭବିଷ୍ୟତର ବିଷମ ପରିସ୍ଥିତି ଓ ବିପଦକୁ ଟାଳିବାକୁ ସମସ୍ତ ଦେଶବାସୀ ଏକ ହେବା ଏବଂ ଏହା ହିଁ ହେବ ପ୍ରକୃତ ଦେଶପ୍ରେମ ଶେଷରେ ଦେଶର ବୀର ଯବାନମାନଙ୍କୁ ମୁଁ ସଲାମ ଦେଇ ମୋର ବକ୍ତବ୍ୟ ଶେଷ କରୁଛି ଜୟ ହିନ୍ଦ ବନ୍ଦେ ମାତରମ୍